ଗତକାଲି ଥିଲା ଗୁରୁବାର। ରାତି ପ୍ରାୟ ଅନେକ ହେବାକୁ ବସିଥାଏ। ବର୍ଷା ତୁହାକୁ ତୁହା ଲାଗି ରହିଥାଏ। ତଥାପି କଟକ ପୁରୀ ଜାତୀୟ ରାଜପଥରେ ଗାଡ଼ି ମଟର ଯା ଆସ ଲାଗି ରହିଥାଏ। କାହିଁକି ନା ଜଗା ଆଜି ଯିବ ମାଉସୀ ଘରକୁ। ତେଣୁ ସମସ୍ତେ ପ୍ରାୟ ପୁରୀ ଅଭିମୁଖେ ବାହାରିଥାନ୍ତି। ଜାତୀୟ ରାଜପଥ ଅନ୍ଧାର। କିଛି ଷ୍ଟ୍ରିଟ୍ ଲାଇଟ୍ ଜଳୁଥାଏ ତ ପ୍ରାୟ ଜଳୁନଥାଏ। କେବଳ କହିହେବ କି ଚାଲୁଥିବା ଗାଡ଼ି ମଟର ଆଲୁଅରେ ରାସ୍ତା ଟିକେ ଦେଖାଯାଉଥାଏ, ନହେଲେ ତ ମୁହଁକୁ ମୁହଁ ଦେଖା ନଯିବା ଭଳି ସ୍ଥିତି। ଆଉ ତାରି ଭିତରେ ଦେଖିବାକୁ ମିଳିଥିଲା ଜଣେ ମଧ୍ୟବୟସ୍କ ଲୋକଙ୍କୁ, ଯିଏ ଏହି ରାସ୍ତା ଦେଇ କେତେବେଳେ ଚାଲି ଚାଲି ଯାଉଥାନ୍ତି ତ କେତେବେଳେ ଦୌଡ଼ୁଥାନ୍ତି। ଖାଲି ପାଦ ସାଙ୍ଗକୁ ଉପରୁ ବର୍ଷା ଥମିବାର ନାଁ ଧରୁନଥାଏ। ଆଉ ବର୍ଷା ପାଣି ପଡ଼ି ପିଚୁ ରାସ୍ତା ଉପରେ ପଡ଼ିଥିବା ଛୋଟ ଛୋଟ ଗୋଡ଼ି ବାଲି ମୁଣ୍ଡ ଟେକି ଉଙ୍କି ମାରୁଥାନ୍ତି। ସେସବୁ ଗୋଡ଼ି ବାଲି ଚାଲି ଚାଲି ଯାଉଥିବା ବ୍ୟକ୍ତିଙ୍କର ପାଦରେ ଆଘାତ କରୁଥାଏ। ଏଣେ ଅନ୍ଧାର ରାତି, ତେଣେ ବର୍ଷା। ଏସବୁକୁ ଖାତିର ନ କରି ସଅଳ ସଅଳ ପହୁଣ୍ଡ ପକାଇ ଭିଜି ଭିଜି ଚାଲି ଯାଉଥାନ୍ତି ଲୋକ ଜଣକ। ଆମେ ପ୍ରଥମେ ତାଙ୍କୁ ଦେଖି ଭାବିଲୁ, ସେ ବୋଧେ ପାଗଳଟିଏ। ହେଲେ ସେ ପାଗଳ ସତ, କିନ୍ତୁ ଜଗା ପ୍ରେମରେ ପାଗଳ ବୋଲି କଥା ହେଲା ପରେ ଜଣାପଡ଼ିଲା। ବ୍ୟକ୍ତି ଜଣଙ୍କ ଦୃଢ଼ ଉକ୍ତିରେ ଦାବି କରୁଥିଲେ, "ମୁଁ ନ ଯିବା ଯାଏଁ ଜଗନ୍ନାଥଙ୍କ ରଥ ଗଡ଼ିବନି। ଲେଖି ରଖନ୍ତୁ ମୋ ନମ୍ବର, ମୁଁ ଫୋନ୍ କରି କହିବି ଜଗାରଥ ଯାଉଛି କି ନାହିଁ।" ସେ ସାଲବେଗ ନୁହେଁ କି ଦାସିଆ ବାଉରୀ ନୁହେଁ, କିନ୍ତୁ ଏମିତି କିଛି କଥା କହି ଆଗକୁ ବଢ଼ି ଚାଲିଥାନ୍ତି। ପିଠିରେ ଓହଳିଥାଏ ବ୍ୟାଗ୍ଟିଏ, ଦେହରେ ପୁରୁଣା ସାର୍ଟ ପ୍ୟାଣ୍ଟ ଆଉ ଅଳ୍ପ ଦାଢ଼ି। ନ ଖାଇ ପିଇ ଦୌଡ଼ୁଛନ୍ତି ଜଗା ଦର୍ଶନ କରିବାକୁ। ଜଗା ପ୍ରେମରେ ଯିଏ ବାଇ, ତାଙ୍କୁ କେହି କିଛି କହିଲେ ଫରକ ପଡ଼ୁନି। ବ୍ୟକ୍ତି ଜଣଙ୍କ ଯାଜପୁର ଟାଉନରୁ ଆସିଛନ୍ତି। ଚାଲି ଚାଲି ଯିବେ ପୁରୀ। ଜଗା ରଥଟଣା ପୂର୍ବରୁ ପହଞ୍ଚିବେ। ଜଗାକୁ ଦୁଇ ଆଖି ପୂରେଇ ଟିକେ ମନ ଭରି ଦେଖିନେବେ। ମନତଳ ସବୁ ଯନ୍ତ୍ରଣାକୁ ତା ଆଗରେ ବଖାଣିବେ, ଜୀବନ ସାର୍ଥକ କରିବେ। ଏମିତି ଅନେକ ଆଶାକୁ ଗଣ୍ଠିଲି କରି ଏତେ ବାଟରୁ ଖାଲି ପାଦରେ ଚାଲି ଚାଲି ଧାଇଁ ଆସିଛନ୍ତି ଏହି ଭକ୍ତ ଜଣଙ୍କ। ଜଗା କଥା ଅମୃତ ମୁହଁରେ କହି ଅନେକ କଥାକୁ ପାଥେୟ କରି ଯାଜପୁରରୁ ପୁରୀ ଚାଲି ଚାଲି ଯାଉଛନ୍ତି ବ୍ୟକ୍ତି ଜଣକ। ମୋତେ ମେନ୍ ରୋଡ଼ ଏପଟୁ ସେପଟୁ କ୍ରସ୍ କରିବାକୁ ମୋତେ ଅଧଘଣ୍ଟା ମୋତେ ଲାଗିଲା। ମୁଁ ଝାଡ଼ା ଯିବାକୁ ମୋତେ ନାଗି ଚାଲିପାରିଲି। ସିଆଡ଼ୁ କଷ୍ଟେ ମଷ୍ଟେ, ପଇସା ନାହିଁ, କଷ୍ଟେ ମଷ୍ଟେ ଆପଣ କେବେଠୁ ବାହାରିଲେଣି ଘରୁ? କାଲି ବାହାରି, 6:23ରେ ବାହାରି। କୋଉଠି ରହିନାହାନ୍ତି? ଛତିଆ ରହିଲି। ସେଠୁ? ଛତିଆରୁ 5:15ରେ ବାହାରି, ଫୁଲ ଫୁଲ ତୋଳିକି, ପୂଜା ପୂଜି ଠାକୁରଙ୍କୁ ଦେଇକି। ଗେଟ୍ ଖୋଲା ହେଇନଥିଲା, ଚାବି ପଡ଼ିଥିଲା। ମନ୍ଦିର ଉପରେ ଶୋଇଥିଲି, ତାଙ୍କ ଭିତରେ ଚାବି, ଆଉ ଫୁଲ ଫୁଲ ଦେଇପାରିନି। ବାହାରିଲେ, ଏବେ ଯାଉଛନ୍ତି କ'ଣ ପୁରୀ ପୁରୀରେ? ଆଗରେ ସାଇବାବା ମନ୍ଦିର, ସେଇଠି ଶୋଇ ଯିବି। ଆପଣ ସକାଳେ ପହଞ୍ଚି ପାରିବେ ଆପଣ? କହି ହେଉନି। ପହଞ୍ଚିବି, ସକାଳେ ପହଞ୍ଚିବି। ଯାହା ହବ ରଥ ଟଣା ଭିତରେ ପହଞ୍ଚିବି। ରଥ ମୁଁ ଜାଣି ଜୀବନ ଗଡ଼ିବନି, ମୁଁ ଜାଣିଛି। ରଥ ତମେ ଗଡ଼ିବନି। ଦେଖିବ, ତମେ ନେଇଛ, ଦେଖିବ ତାକୁ, ମୋତେ କହିବ। ମୋ ନମ୍ବରଟା ନେଇଯାଇଥା, ଆପଣ ନମ୍ବରଟାକୁ। ନା କ'ଣ, ଠିକଣା କ'ଣ? ନିରଞ୍ଜନ ପରିଡ଼ା, ବଡ଼ ନା ଗାଁ ନାଁ ହେଲା ବଡ଼ ବାଗସାହି, ରୁଦ୍ରପୁର ପଞ୍ଚାୟତ। ତେବେ ସତରେ ଏହି ବ୍ୟକ୍ତି ଜଣକ ପୁରୀ ପହଞ୍ଚିଲା ପରେ ହିଁ ରଥ ଟଣା ହେବ। ତେବେ ପୁରୀକୁ ଆହୁରି 20 କିଲୋମିଟର ବାଟ ରହିଲାଣି ବୋଲି ଆମକୁ ମଧ୍ୟାହ୍ନରେ ଫୋନ୍ ଯୋଗେ କହୁଥିଲେ। ଆହୁରି ଅନେକ ବାଟ ରହିଲାଣି। ଆଜି ପହଞ୍ଚିବେ ତ? ଆଜି ଯଦି ନ ପହଞ୍ଚିବେ, ଆଉ କାଳିଆ ରଥ ଗଡ଼ିବ ନା ଗଡ଼ିବନି? ଏମିତି ଅନେକ କଥା ଆମ ଭଳି ଆପଣଙ୍କ ମନରେ ଉଙ୍କି ମାରୁଥିବ ନିଶ୍ଚୟ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।